ନମସ୍କାର ମୋର ପ୍ରିୟ ଶ୍ରୋତା ବନ୍ଧୁ। ଭାବୁଛି ନିଶ୍ଚୟ ଶୀତ ଦିନର ଏହି ସୁନ୍ଦର ଶୀତଳ ପାଗରେ ଗରମ ଗରମ ଚା ସହ ଆମର ସ୍ପନ୍ଦନର ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିଥିବେ ଆପଣମାନେ। ସ୍ପନ୍ଦନର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ମୀନାକ୍ଷୀ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ସୁନ୍ଦର ଗଳ୍ପ। ଗଳ୍ପଟି ହେଉଛି ସ୍ୱାଧୀନତା। ଆରେ ଶୁଣୁଛ, ଆଜି ପରା ଅଗଷ୍ଟ 15, 74ତମ ସ୍ୱାଧୀନତା ଦିବସ ଆଜି ପାଳନ ହେବ। ବାପା ସକାଳର ଚା ପିଉ ପିଉ ବୋଉଙ୍କୁ ଡାକ ପକାଇ କହିଲେ। ବୋଉ ତାର କହିଲା, କିନ୍ତୁ ଏଇ କରୋନା ପାଇଁ ସବୁ ତ ବନ୍ଦ ଅଛି, କେମିତି କ'ଣ ପାଳନ ହେବ ଯେ? ବାପା ବୋଉଙ୍କୁ ଆଜିର ଡିଜିଟାଲ ଦୁନିଆ ବିଷୟରେ ବୁଝାଉଥିଲେ। ବାପା କହୁଥିଲେ ଯେ ଆମେ କେମିତି ଡିଜିଟାଲ ସ୍ୱାଧୀନତା ଦିବସ ପାଳନ କରିବା, କେମିତି ଟେଲିଭିଜନ ଜରିଆରେ ସ୍ୱାଧୀନତା ଦିବସକୁ ପାଳିବା, ଆଉ କେମିତି ସମସ୍ତେ ମାସ୍କ ପିନ୍ଧି ସୋସିଆଲ ଡିଷ୍ଟାନ୍ସ ରଖି ସମସ୍ତେ ପାଳୁଛନ୍ତି ସେଇଟା ବି ଦେଖିପାରିବା। ମୁଁ ମୋ ରୁମ୍ରେ ଥାଇ ସବୁ ଶୁଣୁଥିଲି, କିନ୍ତୁ ଭାବୁଥିଲି ଆଉ କିଛି। ପ୍ରତିବର୍ଷ ପ୍ରଜାପତିଟିଏ ଚିଠି ଆଣିଲା ପରି ଅଗଷ୍ଟ ମାସ ଆଉ 15 ତାରିଖ ଦିନ ସିନା ଆସିଯାଉଛି ଆଉ ସୂଚେଇ ଦେଉଛି ଆମେ ସ୍ୱାଧୀନ ବୋଲି, କିନ୍ତୁ ସତରେ କ'ଣ ଆମେ ସ୍ୱାଧୀନ? ଆଜି ବି ରାସ୍ତାରେ ଝିଅଟେ ଏକା ଯିବାକୁ ଡରୁଛି। ଆଜି ବି ରାସ୍ତାରେ ଝିଅଟିଏ ଯଦି ଗାଡ଼ି ଚଲାଉଛି ତ ଆମ ମନ କହୁଛି ଝିଅଟିଏ କ'ଣ ଗାଡ଼ି ଠିକ୍ରେ ଚଲାଇ ପାରୁଥିବ, ଆଉ ତାକୁ ଟିକିଏ ବିଚଳିତ କରାଯାଉ ବୋଲି ଆମ ମନକୁ ଆଗ ଆସୁଛି। କର୍ମକ୍ଷେତ୍ରରେ ଝିଅଟିଏ ଯଦି ନିଜ ମତ କେଉଁଠି ପ୍ରକାଶ କରିଦେଲା ଆଉ ତାହା ଉପରେ ପଦବୀଙ୍କ ମତ ବିରୋଧ ତ ହେଲେ କଥା ସରିଲା। କୁହାଯାଏ ଝିଅଟି ଉପରି ମୁହିଁ ଆଉ ଜବାବ ଦେଲା ଭଳି ଝିଅଟି ଜମା ଭଲ ନୁହେଁ। ସେମିତିରେ ତ କେତେ ଯେ ନିର୍ଭୟା ପ୍ରାଣ ଦେଲେନି, ଆଉ ମୋ ଦେଶର ତା'ର ହିସାବ ନାହିଁ। ଏଇଭଳି ଅନେକ ଉଦାହରଣ ଅଛି। କେବଳ ନାରୀ ନୁହେଁ କି ପୁରୁଷ ମଧ୍ୟ କିଛି ସ୍ଥାନରେ ନିର୍ଯାତିତ। ଏଇଭଳି ଅନେକ ଉଦାହରଣ ଯେଉଁଠି କେବଳ ଆମେ ଆମ ମାନବିକତା ହରାଉନେ, ହରାଉଛେ ଆମର ଜଣଙ୍କ ପ୍ରତି ଥିବା ବିଶ୍ୱାସକୁ। ହଁ, ଏଇଟା ବି ଭୁଲ ହେବନି ଯେ ଆମେ ହାଇଦ୍ରାବାଦ ପୋଲିସ ଅଫିସରଙ୍କ ଭଳି କିଛି ଉତ୍ତମ କର୍ମଚାରୀ ବି ଅଛନ୍ତି ଯିଏ ନିର୍ଭୟା ଦୋଷୀଙ୍କ ଭଳି ଦୋଷୀଙ୍କୁ ଉଚିତ ଶାସ୍ତି ଦେଉଛନ୍ତି। କିନ୍ତୁ ଶାସ୍ତି ଦେବା ଯେ କାହିଁକି କଥା ଗଲା, କାହିଁକି ଆମେ ଆମ ଭିତର ମଣିଷତ୍ୱ ହରାଇ ବସୁଛେ, କାହିଁକି ଯେ ଆମେ ଆମ ଚାରିପାଖରେ ଥିବା ନାରୀଙ୍କୁ ସ୍ୱାଧୀନତା ଦେଇପାରୁନେ, ଆଉ ଯଦି ବି ସ୍ୱାଧୀନତା ଦେଉଛେ ତାପରେ ବି ତାକୁ କିଛି କ୍ଷେତ୍ରରେ ପରାଧୀନ ରଖୁଛେ। କ'ଣ ସେମାନେ ଆମ ଗଣତନ୍ତ୍ରର ମୌଳିକ ଅଧିକାରରୁ ବଞ୍ଚିତ? ଏଇଭଳି ଅନେକ ପ୍ରଶ୍ନର ଉତ୍ତରର ସନ୍ଧାନରେ ଯେ ମୋ ମନ ଖୋଜୁଥିଲା। ତାପରେ ଭାବିଲି ବୋଧେ ଆମେ କେବଳ କ୍ୟାଲେଣ୍ଡରରେ ତାରିଖ ସହ ପରିବର୍ତ୍ତନ କରୁଥିବା ମଣିଷ ସମାଜ, ଯିଏ କ୍ୟାଲେଣ୍ଡରର ତାରିଖ ଦେଖି ଜାନୁଆରୀ ମାସର 26 ତାରିଖ ଆଉ ଅଗଷ୍ଟ ମାସର 15 ତାରିଖ ପାଳନ କରୁ, ଆଉ ସେହିଦିନ ନିଜ ସୋସିଆଲ ମିଡ଼ିଆରେ ଦେଶପ୍ରୀତି ଦେଖାଉ, କିନ୍ତୁ ତା ପରଦିନ ଆମ ଭିତରେ ଥିବା ଅମଣିଷ ପଣିଆ ପୁଣି ଆରମ୍ଭ ହୋଇଯାଇଥାଏ। ବୋଧେ ଆମ ସ୍ୱାଧୀନ ହେବାର ମିଛ ମାସ୍କ ପିନ୍ଧିଥିବା ସେଇ ମାନବ ସମାଜ ଯିଏ ସ୍ୱାଧୀନତା ଦିବସ ଆଉ ଗଣତନ୍ତ୍ର ଦିବସ ତ ପାଳନ କରେ, କିନ୍ତୁ ତାକୁ ପାଳିବାର ମର୍ମ ବୁଝିପାରେନି। ମୋ ହିସାବରେ ତ ଆମେ ପ୍ରକୃତରେ ସ୍ୱାଧୀନତାର ମୁଖା ପିନ୍ଧିଥିବା ପରାଧୀନ ମନୁଷ୍ୟ ସମାଜ। ଆରେ ଆସୁନୁ, ଟେଲିଭିଜନରେ ପରା ପତାକା ଉତ୍ତୋଳନ ଦେଉଛି, ବୋଉ ଡାକ ପକାଇଲା ବାହାର ଘରୁ। ହଁ ବୋଉ ଆସୁଛି କହି ରୁମ୍ରୁ ବାହାରିଲା ବେଳେ ଭାବୁଥିଲି ସତରେ କ'ଣ ଆମେ କେବଳ ସ୍ୱାଧୀନ ହେଇପାରିବା? କେମିତି ଲାଗିଲା ଏହି ଗଳ୍ପଟିଏ ଆପଣମାନଙ୍କୁ କମେଣ୍ଟ ଜରିଆରେ ଜଣାଇବେ। ସ୍ପନ୍ଦନ ପରିବାର ତରଫରୁ ମୋର ସବୁ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର।